ଏବେ ଯାଉଛି ସକାଳଟାର ଘରକୁ କ'ଣ ପାଇଁ ଯାଉଛୁ? ଆଉ ରୋଷେଇ ହେଇଥିବ ନା ହଉ ଯା ଆଉ କ'ଣ କରିବା ହଉ ହଉ ଥାଳି ସଫା କରିକି ଆସିବୁ ନହେଲେ ଆସିବୁନି। ଟୁଟୁନ୍ ବାବା ଏବେ ଉଠିଲେ ତାଙ୍କ ଆଖିରେ ନିଦ ବି ଛାଡ଼ିନି କିନ୍ତୁ ବଦମାସି ଷ୍ଟାର୍ଟ ହେଇଗଲା। ଆଜି ଲଞ୍ଚରେ ବୁବୁ ସ୍ପେଶାଲ ହେଇଛି ଛୁଇଁ ଆଳୁ ବେସର ଆଉ ହେଇଛି ମୁଗ ଡାଲି ଆଉ ତାପରେ ବୁବୁ ସ୍ପେଶାଲ ହବ ଶୁଖୁଆ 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 ଡାଲି ଆମ୍ବ ଛୁଇଁ ଆଳୁ ଭଜା ଶୁଖୁଆ ଶୁଖୁଆ ଶୁଖୁଆ। ଆଜି ଆମର ବିରିୟାନୀ ହେଉଛି ଆଉ ବିରିୟାନୀ କରିବା ଲୋକ ହେଉଛି କିଏ? ବହୁତ କାମ ପ୍ରବଳ କାମ ଏଠି ସେ ଅନେଇ ବି ପାରୁନି। ଚାଉଳ ବଏଲ୍ ହେଉଛି ଏଠି ମସଲା କଷା ହେଉଛି ମସଲା କରିବା ଲୋକଟି ଠିଆ ହେଇକି ମସଲା କଷୁଛି ଆଉ ଏଇଟା ଆମର ଚିକେନ୍ ବିରିୟାନୀ ରେଡ଼ି କଚୁମ୍ବର ବି ରେଡ଼ି। ବିରିୟାନୀଟା ଆଉଥରେ ଦେଖି ଦିଅନ୍ତୁ କେତେ ଟେଷ୍ଟି ଦେଖାଯାଉଛି ବାକି ଭିତର ପ୍ରୋସେସ୍ ଦେଖିବା ମୋର ମନେ ନାହିଁ ଖାଇଲା ବେଳେ ଭିଡ଼ିଓ କରିବାକୁ ବି ମନେ ନାହିଁ। ହଉ ଛାଡ଼ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ।